କୁଳପୋହଳ। ଏଠାରେ ଶ୍ରୀ ଗୁରୁ କଣ୍ଡୁରୀ ଆଜ୍ଞା ସଂସ୍ଥାପକ କରିଥିଲେ, ସଂସ୍ଥାପନା କରିଥିଲେ। ତାଙ୍କରି ଅନୁସାରେ ଏ ଗାଁର ନାମ ହେଉଛି କୁଳପୋହଳ ପୂର୍ଣ୍ଣାନନ୍ଦ ଭକ୍ତାଶ୍ରମ। ଏହି ପୋହଳର ସମସ୍ତ ବାସିନ୍ଦା ଏବଂ ସ୍ଥାନୀୟ ଲୋକମାନଙ୍କୁ ନେଇ ଏ ଅନୁଷ୍ଠାନ କରାଯାଉଛି। ଆଜକୁ 44 ବର୍ଷ ହେଲା ଅନୁଷ୍ଠାନ ଚାଲୁ ରହୁଛି। ଯଦି ଦେଖିବା, ଅନେକ ଜାଗାରେ ଆମେ ଆଧ୍ୟାତ୍ମିକ କଥାକୁ ଅନେକ ଲୋକ ମାନନ୍ତି ନାହିଁ, କାହିଁକିନା ଆମେ ଦେଖିବା ଯେତେବେଳେ ଅମାବାସ୍ୟା ହେଉଛି, ପୂର୍ଣ୍ଣିମା ହେଉଛି, କିଛି ହେତୁବାଦୀ ମାନେ ରହିଛନ୍ତି ଯେଉଁମାନେ ସେମାନେ ଏ ଆଧ୍ୟାତ୍ମିକ କଥାକୁ ମାନୁନାହାନ୍ତି ଏବଂ ଅନେକ ପ୍ରକାର ଇଏ ଦେଖାଉଛନ୍ତି। ସେଇ ଅନୁସାରେ ଆମେ ଯଦି ଦେଖିବା, ଗ୍ରାମରେ ଆଜି ଏତେ ବଡ଼ଟେ ଇଏ ହେଉଛି, ଗ୍ରାମବାସୀ ମାନେ ସମସ୍ତେ ହେଉଛନ୍ତି, କେତେ ଇଫେକ୍ଟ ପଡ଼ିବ? ଆମର ଏ ଅନୁଷ୍ଠାନ ଗ୍ରାମବାସୀଙ୍କୁ ଏବଂ ଆମର ପୂର୍ଣ୍ଣାନନ୍ଦ ଗୋସ୍ୱାମୀଙ୍କର ଧାରାରେ ଥିବା ଗୁରୁ ଭାଇମାନଙ୍କୁ ନେଇ ଅନୁଷ୍ଠିତ। ଆମେ ସମସ୍ତେ ଏକତ୍ରିତ ମନରେ ଆମେ ଏ ଅନୁଷ୍ଠାନ 44 ବର୍ଷ କରି ଆସିଲୁଣି। ଯଦି ଦେଖିବା, ଗୋଟେ ଭାତୃଭାବ, ମଣିଷ ଭିତରେ ଗୋଟେ ଭାତୃଭାବ ରୁହେ, ଯେଉଁ ଭାତୃଭାବ ପାଇଁ ସବୁ କାମ ମାନେ ସଫଳ ହୁଏ। ଗ୍ରାମର କେମିତି ଲୋକମାନଙ୍କ ଭିତରେ ଭାତୃଭାବ ରହିଛି, ଯାହା ଆମର ଏ ଗ୍ରାମର ମା ମାଉସୀ ଗୁରୁଜନ ମାନେ ସମସ୍ତେ ଏକତ୍ରିତ ହୋଇକି ଭାତୃଭାବ ଏବଂ ପ୍ରେମ ଏବଂ ସ୍ନେହ ଆଉ ସମ୍ପର୍କ ରଖି ଏ ଅନୁଷ୍ଠାନକୁ ସାଫଲ୍ୟ ମଣ୍ଡିତ କରୁଛନ୍ତି ଏବଂ ସଦାସର୍ବଦା ଏକତ୍ରିତ ହୋଇ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। କୁହାଯାଏ ଯେ ଯେଉଁ ଜାଗାରେ ଶକ୍ତି ରୁହେ, ଆଧ୍ୟାତ୍ମିକ ଶକ୍ତି ରୁହେ, ତାର କୌଣସି ଅଲୌକିକ କଥା ରହିଛି। ସେମିତି ଏ ସ୍ଥାନରେ କୌଣସି ଅଲୌକିକ ଆମର ଶ୍ରୀ ଗୁରୁ କଣ୍ଡୁରୀ ଆଜ୍ଞା ପୂର୍ଣ୍ଣାନନ୍ଦ ଗୋସ୍ୱାମୀଙ୍କର ଧାରାକୁ ସାକ୍ଷ୍ୟ ଲକ୍ଷ ପ୍ରତ୍ୟକ୍ଷ ଭାବରେ ଏ ଗାଁର ଆଞ୍ଚଳିକ ଗ୍ରାମବାସୀଙ୍କର ଦୁଃଖ ଏବଂ ସୁଖ, ଅନେକ ରୋଗ କ୍ରାନ୍ତ ଲୋକଙ୍କୁ ଭଲ କରିଛନ୍ତି। ଆମେ ଅନୁଭୂତି, ଆମେ ଦେଖିଛୁ ଏବଂ ଜାଣିଛୁ। ସେଥିପାଇଁ ଆମର କୁଳପୋଳର ସମସ୍ତ ଗୁରୁ ଭାଇ ଭଉଣୀ ଏବଂ ଗ୍ରାମବାସୀମାନେ ଏକତ୍ରିତ ହୋଇ ଅନୁଷ୍ଠାନକୁ ସୁଦୃଢ଼ ଭାବରେ ରଖିଛନ୍ତି। ଯଦି ଶୁଣାଯାଏ ଯେ କରୋନା ସମୟରେ ସବୁଠି କରୋନା ହେଲା, କିନ୍ତୁ ଏ ଗ୍ରାମରେ ସେମିତି କିଛି କ୍ଷତି ଆମର ଏଇ କୁଳପୋଳ ଭକ୍ତାଶ୍ରମ ଏବଂ ଗାଁର କୌଣସି ଅନିଷ୍ଟ ହେଇନାହିଁ। କାହିଁକି ଆମର ଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ଧାରାରେ ଆମେ ସମସ୍ତେ ପରିଚାଳିତ। ଆମର ଇହକାଳ ପରକାଳର ଦେବତା ହେଉଛନ୍ତି ପୂର୍ଣ୍ଣାନନ୍ଦ ଗୋସ୍ୱାମୀ। ତେଣୁ ଏ ଗାଁର କୌଣସି ଆମ କରୋନା ବେଳେ କିଛି ଅସୁବିଧା ହୋଇନାହିଁ। ଦେଖିଲେ, ସେମିତି କିଛି ଅଲୌକିକ କଥା ଆପଣଙ୍କ ସହିତ ଅଲୌକିକ, ହଁ। ଯେଉଁ ଆମର ଶ୍ରୀ ଗୁରୁ କଣ୍ଡୁରୀ ଆଜ୍ଞା ଥିଲାବେଳେ ଅଲୌକିକ ଶକ୍ତି କ'ଣ, ଏ ଗାଁରେ ଯେତେ ଭଲ ମନ୍ଦ ରୋଗକ୍ରାନ୍ତ ଲୋକଙ୍କୁ ସେମାନେ ଭଲ କରିଛନ୍ତି ଏବଂ ଦୁଃଖ ସୁଖରେ ଭାଗି ହେଇ ତାଙ୍କର ସମାଧାନ କରିଛନ୍ତି। ଜାଣିଲେ ସବୁଠୁ ଠିକ୍ ରହିବ। ତାଙ୍କର ପ୍ରଥମ ହେଲା ଭକ୍ତି କର, ସତ କୁହ, ଏତିକି ହେଲେ ଠିକ୍ ରହିବ। ଯଦି ଦେଖିବା, ଆମର ଏ ଅଞ୍ଚଳକୁ ଜୟଦେବୀଙ୍କ ଅଞ୍ଚଳ କୁହାଯାଏ, ଜଗନ୍ନାଥଙ୍କର ଅଞ୍ଚଳ ମଧ୍ୟ କୁହାଯାଏ। ତେବେ ଜଗନ୍ନାଥଙ୍କର କିଛି ମଧ୍ୟ ଏଠି ମାନେ ଆଶୀର୍ବାଦ ରହିଛି, କ'ଣ କହିବେ ସେ ବାବଦ? ହଁ, ଜଗନ୍ନାଥଙ୍କର ଆଶୀର୍ବାଦ ଏଠି ଅନତି ଦୂରରେ ଜଗନ୍ନାଥଙ୍କର ଅଛି। ନିଆଳି ଜୟଦେବ, ଜୟଦେବ ଗୀତ ଗୋବିନ୍ଦ, ଆମର ଜୟଦେବ ପୀଠ ଅଛି। ସେଇଠୁ ପ୍ରାଚୀ ବି ଅଛି ଆମର। ଆଉ କେନ୍ଦୁବିଲ୍ୟ ଜୟଦେବ ଗୀତି ଗୋବିନ୍ଦ ପାଇଁ ପ୍ରସିଦ୍ଧ। ବର୍ତ୍ତମାନ ସୁଦ୍ଧା ଜଗନ୍ନାଥ ମନ୍ଦିରରେ ତାଙ୍କର ରାତିରେ ଗୀତି ଗୋବିନ୍ଦ ହେଉଛି। ଆଉ ଆମର ତ ଇଏ ଇଣ୍ଟେରିୟର ଏରିଆ ଥିଲା ବହୁତ। ଏ ବ୍ରିଜ୍ ହେଲା 88 ମସିହାରେ। ବ୍ରିଜ୍ ପରେ ଏ ଏରିଆକୁ ଯାତାୟାତ କଲେ ଲୋକେ। ଆମେ 88 ମସିହାରେ ହାଫ୍ ପ୍ୟାଣ୍ଟ ପିନ୍ଧି ହାଇସ୍କୁଲକୁ ଯାଉଥିଲୁ ନଦୀ ପାର କରିକି ଚାଲି ଚାଲି। ତେଣୁକରି ସେ ସମୟର କଥା କହିଲେ ଆମେ କ'ଣ କହିବୁ ଆପଣମାନଙ୍କୁ? କିନ୍ତୁ ସେ ସମୟରେ କଣ୍ଡୁରୀ ବାବା ଆସି ଆମ ଗାଁରେ ସମସ୍ତଙ୍କ ସହିତ ସମ୍ପର୍କ ରଖି ଏ ସଂସ୍ଥାକୁ ବଞ୍ଚେଇ, କିନ୍ତୁ ସେ ଯେତିକି ଶିଷ୍ୟ କରିଛନ୍ତି ସମସ୍ତଙ୍କୁ କହିଛନ୍ତି ଯେ ସତ୍ୟମ ବଦ ଧର୍ମଂ ଚର। ତେଣୁକରି ପ୍ରଥମ ଜିନିଷ ସତ କୁହ। ଆଉ ଶରୀର ତତ୍ତ୍ୱ ତାଙ୍କର ପ୍ରଥମ, ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯେଉଁ ଶରୀର ତତ୍ତ୍ୱ ଅଛି, ଯେଉଁଟାକି ଆମେ ଟିଭି ପ୍ରାର୍ଥନା ଚ୍ୟାନେଲ୍ ମାଧ୍ୟମରେ ଆମର ଦେଖୁଛେ ସମସ୍ତେ, ଶରଣାବିନ୍ଦ ଓଝା ସେ କହୁଛନ୍ତି ସବୁବେଳେ, ସମସ୍ତେ ସେଇ ବିଷୟରେ ମାନେ କରୁଛନ୍ତି। ଆଉ ପ୍ରତିଦିନ ସନ୍ଧ୍ୟାରେ ଏଠି ନାମ ଭଜନ କରୁଛନ୍ତି। ଆଉ ଯେଉଁ ଭକ୍ତମାନେ କରୁଥିଲେ ସେମାନେ ତ ଚାଲିଗଲେଣି, ଆଉ କିଛି ଅଛନ୍ତି ସେମାନେ ୟାକୁ ଚଳେଇ ରଖିଛନ୍ତି। ଆଉ ଆମେ ଆଶା କରୁଛୁ ଯେ ଇଏ ସବୁଦିନ ପାଇଁ, ଆମେ ବି ଚାଲିଯିବୁ, ଏ ସଂସ୍ଥା ସେମିତି ଚାଲିଥିବ। ଆପଣଙ୍କ ଯିବା ପରେ ଏ ସଂସ୍ଥାକୁ ଆଗକୁ ନେବା ପାଇଁ ଆଗାମୀ ପିଢ଼ି ପାଇଁ କ'ଣ ମେସେଜ ରହିବ? ଏତିକି ମେସେଜ ରହିବ କି ସେମାନେ ଆଧୁନିକ ଯୁଗରେ ଯେଉଁ ମୋବାଇଲ ସବୁବେଳେ ଦେଖିକି ରିଲ୍ ଏଗୁଡ଼ା ସବୁ ଦେଖିବା ପରିବର୍ତ୍ତେ ସନ୍ଧ୍ୟାବେଳକୁ ଘଣ୍ଟାଟେ ଠାକୁରଙ୍କ ନାମ ଜପ କରିବା ଏବଂ ଦିନର ଦିନଚର୍ଯ୍ୟା ପରେ ସନ୍ଧ୍ୟାରେ ଠାକୁରଙ୍କ ନାମ ସତ୍ସଙ୍ଗ କଲେ ଶରୀର ଠିକ୍ ରହିବ ଆଉ ଆତ୍ମା। ମୁଁ ହେଉଛି ଜ୍ଞାନରଞ୍ଜନ ସ୍ୱାଇଁ। ମୋ ବାପା ନାଁ ହେଉଛି ପୂର୍ଣ୍ଣାନନ୍ଦ ପ୍ରଧାନ। ଶୁଣ, ମୁଁ ତ ମୁଁ ଯାହା କହୁଛି, ମୋ ବାପା ନାଁ ପୂର୍ଣ୍ଣାନନ୍ଦ ପ୍ରଧାନ, ମୋ ନାଁ ହେଲା ଜ୍ଞାନରଞ୍ଜନ ସ୍ୱାଇଁ। ମୁଁ ଆଡ଼ିସି କଣ କହିବେ, ଯୋଉ ଭଳିଆ ଭାତୃଭାବ ଏଠାରେ ଦେଖାଯାଇଛି ଆଜି? ଲୋକ ହେଉଛି ଅନ୍ତର୍ଭୁକ୍ତ, ସମସ୍ତେ ଆସନ୍ତି, ସମସ୍ତଙ୍କର ସହଯୋଗ ସହାନୁଭୂତି ଅଛି। ତାପରେ ଏଇଟା ହେଉଛି ଆମର 44ତମ, ଏ ବର୍ଷକୁ ନେଇକି 44ତମ ବାର୍ଷିକ ଉତ୍ସବ ଆମର। ଇଏ ମଠର ମୁଖ୍ୟ ହେଲେ କଣ୍ଡୁରୀ ଆଜ୍ଞା। ଆମର ଦୀକ୍ଷା ହେଲା ପୂର୍ଣ୍ଣାନନ୍ଦ ଦୀକ୍ଷା, ପୂର୍ଣ୍ଣ ଆନନ୍ଦ, ପୂର୍ଣ୍ଣାନନ୍ଦ। ଏହାକୁ ନେଇକି ଆମର ହେଉଛି ସମ୍ପ୍ରଦାୟ ଚାଲିଛି। ଆଗେ କଣ କରୁଥିଲା ଏବଂ କଣ୍ଡୁରୀ ବାବା ଆସିବା ପରେ କଣ ପରିବର୍ତ୍ତନ? କଣ୍ଡୁରୀ ବାବା ଆଜ୍ଞା ଆଜ୍ଞା ଆମର ଦେହତ୍ୟାଗ କରିସାରିଲେଣି। ଆମର ତାଙ୍କ ପୁଅ ହୁଅନ୍ତି, ଆଜ୍ଞାଧାରୀ ହେଉଛନ୍ତି ଗଗନ ବାବା। କଣ ଘଟିଛି ହାଁ? ସେ ସମୟ? ପରିବର୍ତ୍ତନ, ସମ୍ପୂର୍ଣ୍ଣ ପରିବର୍ତ୍ତନ। ଆଗେ ଆମର ଏଠି ଯେତେବେଳେ ଅନୁଷ୍ଠାନ ହେଉଥିଲା, ସେତେବେଳେ ଆମେ 12ଟା ବେଳେ ପ୍ରସାଦ ସେବନ, 2ଟା ରାତିରେ ପ୍ରସାଦ ସେବନ କରୁଥିଲୁ। ଲୋକମାନଙ୍କ ଭିତରେ କଣ ପରିବର୍ତ୍ତନ ଘଟିଛି? ଜ୍ଞାନ ମାର୍ଗରେ ପରିବର୍ତ୍ତନ। ପୂର୍ଣ୍ଣାନନ୍ଦ ଯେତେବେଳେ ଆସିଲେ, ଆମକୁ ଏଠି ମାନେ ସମ୍ପ୍ରଦାୟ ବିଷୟରେ ପ୍ରସାରଣ କଲେ। ଜ୍ଞାନ ମାର୍ଗ ଯେଉଁଟାକ କହନ୍ତି ବ୍ରହ୍ମଜ୍ଞାନ, ସେ ବ୍ରହ୍ମଜ୍ଞାନ ମାର୍ଗରେ ଆମକୁ ପରିଦର୍ଶନ କଲେ। ଆମେ ଏ ଗ୍ରାମବାସୀ ବୁଦ୍ଧ ସେ ବାବଦରେ ଅନୁଗମ ହେଇ ଇଏ ସମ୍ପ୍ରଦାୟକୁ ଆମେ ଗ୍ରହଣ କଲୁ। ଜ୍ଞାନ ମାର୍ଗ କାହାକୁ କୁହାଯାଏ? ଜ୍ଞାନ ବ୍ରହ୍ମଜ୍ଞାନ, ବ୍ରହ୍ମର ଯେଉଁ ଗୋଟା ଜ୍ଞାନ, ମଣିଷର ଯେଉଁ ଗୋଟାକ ଆତ୍ମସନ୍ତୋଷ ଲାଭ କରିବ, ସେଇଟା ହେଲା ବ୍ରହ୍ମଜ୍ଞାନ। ଆପଣ ଆତ୍ମସନ୍ତୋଷରେ ଅଛନ୍ତି? ଆଜ୍ଞା, ପୁରା ଫୁଲ୍ ଆତ୍ମସନ୍ତୋଷ ଅଛି। ପୂର୍ଣ୍ଣାନନ୍ଦଙ୍କ ପାଖରେ ପୁରା ଆତ୍ମସମର୍ପଣ। ଏବେ ଆପଣ କଣ କରନ୍ତି? ମୁଁ ଚାଷ କରେ। ଚାଷ କରିବା, ଫ୍ୟାମିଲି ଚଳେଇବା ଆପଣଙ୍କୁ କଷ୍ଟ ହଉନାହିଁ ତା ଭିତରେ? ନା ନା, ଆମର ବା ପୂର୍ଣ୍ଣ, ସବୁ ପୂର୍ଣ୍ଣ। ପୂର୍ଣ୍ଣାନନ୍ଦ ସବୁ ବୁଝିବେ, ଆମର କିଛି ନାହିଁ। ପୂର୍ଣ୍ଣ ଆନନ୍ଦ ଆମର। ଆପଣଙ୍କ ଏ ଦୁନିଆରେ ଚାଷ କିଛି କଲେ ବି ନାହିଁ। ଆନନ୍ଦ। ଆଜ୍ଞା? ଆପଣଙ୍କ ଏ ଦୁନିଆରେ ତାହେଲେ କିଛି ନାହିଁ? କିଛି ନାହିଁ, ସବୁ ପୂର୍ଣ୍ଣାନନ୍ଦ ବୁଝିବେ, ଆମର ବାଳ କିଛି ନାହିଁ।